ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ଓଡ଼ିଆ ସାହିତ୍ୟର ପ୍ରଖ୍ୟାତ କଥାକାର ଅଚ୍ୟୁତାନନ୍ଦ ପତିଙ୍କର ଗଳ୍ପ ଅଶୁଭ ପୁତ୍ରର କାହାଣୀ। ସେଦିନ ସେ ଛୋଟ ପେଚା ଛୁଆଟି ପହିଲୁ କରି ଆଖି ଖୋଲିଲା। ଗଛର ଅନ୍ଧାରିଆ ଖୋଲ ଭିତରେ ସେ ଆଖି ଫିଟାଇ ପ୍ରଥମେ ଦେଖିଲା ଅନ୍ଧାର, ଚାରିଆଡ଼େ ଖାଲି ନିଘଞ୍ଚ ଅନ୍ଧାର। ମା ତାର ତା ଉପରେ ଡେଣା ଘୋଡ଼ାଇ ରଖିଥିଲା। ତଳେ କୁଟା କାଠିର ଟାଁସିଆ ସେଜ ଉପରେ କଅଁଳ ହାଡ଼ଗୋଡ଼ ଦୁଇଖଣ୍ଡ ତାର ଥୋଇ ଥୋଇ ସେ କେତେ କଥା ସପନ ଦେଖି ଯାଉଥିଲା। ଗଛର ଉପର ଡାଳରେ କା କା ହୋଇ କଅଁଳ ଗୁଡ଼ାଏ ଖୁବ୍ ଜୋରରେ ପାଟି କମ୍ପେଇଲେ। ତା ମାର ଡେଣା କାହିଁକି ଚହଲି ଉଠିଲା। ସେ ପକ୍ଷ ଗୁଡ଼ାକୁ ଟିକେ ଭଲ କରି ଚହଲାଇ ଦେଇ ତାକୁ ପେଟ ଆଡ଼କୁ ଜାକି ଆଣିଲା। ତାକୁ ଟିକେ ଆରାମ ଲାଗିଲା। ସେ ଚୁଁ ଚୁଁ ହେଇ ହସି ପକେଇଲା। ମା ତା କୁନି ଥଣ୍ଟରେ ଥଣ୍ଟ ଘଷି ତାକୁ ତୁନି ହେଇଯିବାକୁ ଚୁପ୍ ଚୁପ୍ କରି କହିଲା। ମା ଏମିତି କାହିଁକି କହୁଛି ସେ ବୁଝିପାରିଲାନି। ମା ଯେତେବେଳେ କହୁଛି ଖାଲି ଚୁପ୍ ହୋଇଗଲା। ମାର ନରମ ପର ଭିତରେ ଉଷୁମ ଟାଣି ଟାଣି ତା ଦେହରୁ ଚମଡ଼ାର ଭାଙ୍ଗ ସବୁ ଫିଟି ଫିଟି ଯାଉଥିଲା। ତାକୁ ଭାରି ହାଲକା ଲାଗୁଥିଲା। ସେ ଭାବୁଥିଲା ସେ ଠିଆ ହୋଇପଡ଼ିବ। କାଠି କୁଟାର ବିଛଣା ଭିତରେ ସେ ତାର ଗୋଡ଼ ଟିକେ ସଳଖାଇଦେଲା। ମା ବି ତା ଉପରୁ କାହିଁକି ଟିକେ ଘୁଞ୍ଚି ବସିଲା। ତା ଟିକି ଟିକି ଗୋଡ଼ ଉପରେ ଥଣ୍ଟ ଢୁକେଇ ଢୁକେଇ ମା ତାର ଗୋଡ଼କୁ ସିଧା କରିଦେଲା। ସେ ଉପରକୁ ଟିକିଏ ଚାହିଁଲା। ଅନ୍ଧାର କାହିଁକି ତାକୁ କମ୍ ଜଣାଗଲା। ସେ ଆଖି ବୁଜି ପକାଇଲା। ଟିକିଏ ମା ଆଡ଼କୁ ଚାହିଁ ପୁଣି ଉପରକୁ ଚାହିଁଲା। ମା ତାର ଯେମିତି ତା ମନର କଥା ବୁଝିପାରିଲା। ତା କୁନି ଚେପା ନାକରେ ନିଜର ନାକକୁ ଲଦି ହସି ହସି କହିଲା, ଧନ ମୋର କେତେ ହୁସିଆର ହୋଇଗଲାଣି। ହେଉ ଟିକିଏ ଆଉ ଥୟ ଧର, ତୋ ଡେଣାରେ ଭଲ କରି ପର ବାହାରି ଯାଉ, ମୁଁ ତୋତେ ଉଡ଼ିବା ଶିଖାଇଦେବି। ଡେଣା ଭାଙ୍ଗିବାର ବାଗବର୍ଗ ସବୁ ବତେଇଦେବି। ତୁ ସ୍ୱର୍ଗରେ ବୁଲି ବୁଲି ନୂଆ ଜିନିଷ ସବୁ ଦେଖିବୁ। ତୁ ଏଠି ସିନା ଅନ୍ଧାରରେ ପଡ଼ି ରହିଛୁ, ଦୁନିଆକୁ ବାହାରିଗଲେ ସେଠି ଆଉ ସବୁବେଳେ ଅନ୍ଧକାର ନଥିବ। ସ୍ୱର୍ଗରେ ତୋଫା ତୋଫା ଗୋଲ ଜହ୍ନର ଆଲୁଅ ବୋହି ପଡ଼ୁଥିବ। କୁନି କୁନି ତାରା ସବୁ ଆଖି ମିଟମିଟି କରି ତୋତେ ଗେହ୍ଲା କରିବେ। ମୁଁ ତୋତେ ଭଲ ଭଲ ଦରବ ତୋ ସାଙ୍ଗରେ ଘୁରି ଘୁରି ଚିହ୍ନେଇ ଦେବି। ତୁ ଖାଲି ଟିକେ ବଡ଼ ହେଇଯା, ତୋ ଦେହରେ ଟିକେ ତାକତ ଆସୁ। ମା ତାର ଖୋଲକଡ଼ରୁ ଖଣ୍ଡେ ପାକଲା ପିଜୁଳି ଆଣି ତା ଥଣ୍ଟରେ ଗେଞ୍ଜିଦେଲା। ସେ ଆସ୍ତେ ଆସ୍ତେ ଥଣ୍ଟ ଚଳାଇ ଢୋକି ନେଲା। ଆହ କି ମିଠା! ସେ ଭାବିନେଲା ସେ ଦୁନିଆ ଦେଖିନେବ, ଦୁନିଆଟା ଭାରି ମିଠା। ଗଛ ତଳେ କଅଁଳ ଗୁଡ଼ାଏ ଗୋଟାକ ପରେ ଗୋଟିଏ ହୁକେ ହୋ ହୋଇ ଦୌଡ଼ାଦୌଡ଼ି ଆରମ୍ଭ କଲେ। ମା ପେଟ ତଳେ ଶୋଇ ଶୋଇ ତାକୁ ବି ଟିକେ ନିଦ ଆସିଯାଇଥିଲା। ସେ ସପନ ଦେଖି ଯାଉଥିଲା, ଖାଲି ଦୁନିଆର ସପନ। ଚାରିଆଡ଼େ ଖାଲି ମିଠା ପିଜୁଳି ଖଣ୍ଡ ଖଣ୍ଡ ହୋଇ ବିଛେଇ ହୋଇ ପଡ଼ିଛି। ସ୍ୱର୍ଗରୁ ଗୋଲ ଜହ୍ନ ତଳକୁ ଓହ୍ଲେଇ ଆସୁଛି। ବିଲକୁଲ ଅନ୍ଧାର ନାହିଁ। ହସରେ ତା ଥଣ୍ଟ ଖୋଲିଗଲା। ଗଛ ତଳୁ ପାଟି ଶୁଣି ସେ ଉଠି ପଡ଼ିଲା। ଚାରିଆଡ଼େ ଖାଲି କିଟକିଟି ଅନ୍ଧାର। ତା ମନଟା ଖଟା ହୋଇଗଲା। ସାଙ୍ଗେ ସାଙ୍ଗେ ଆଲୁଅର ସପନ ଦେଖି ସେ ଉଠିଛି। ମା ତାର ଖୋଲ ମୁହଁରେ ବସି ଡେଣା ଖୋଲି ଝାଡ଼ି ଦେଉଥିଲା। ସେ ଡାକ ଛାଡ଼ିଲା, ମା ମୁଁ ଆଜି ଦୁନିଆ ଦେଖିବି, ଜହ୍ନ ସାଥିରେ ଖେଳିବାକୁ ମୁଁ ଆଜି ନିଶ୍ଚୟ ବାହାରିଯିବି। ମା ତାର ଭିତରକୁ ପଶି ଆସି ତାକୁ ପେଟ ଆଡ଼କୁ ଟାଣି ନେଲା। ସେ ମାଆର ପେଟ ତଳକୁ ଖସିଗଲା। ତାକୁ ଅନ୍ଧାର ମୋଟେ ଭଲ ଲାଗୁନଥିଲା। ମା ହସି ହସି କହିଲା, ଦୁନିଆକୁ ତୁ ଆସିଛୁ, ତୋ ଦୁନିଆକୁ ତୋତେ ଯିବାକୁ କିଏ ମନା କରୁଛି? ଦୁନିଆକୁ ବଡ଼ ହୋଇ ଖୁବ୍ ବଳୁଆ ହୋଇ ନଗଲେ ଦୁନିଆ ତୋତେ ଠକାଇ ଦେବ। ଟିକେ ଥୟ ଧର, ଆଉ କେତେଟା ବା ଦିନ, ମୁଁ ବଳେ ବଳେ ତୋତେ ନେଇଯିବି, ତୁ ଏଇଠି ଶୋଇଥା, ମୁଁ ଯାଉଛି। ଦୁନିଆର ଡାକରା ଆସିଲାଣି,
ଧାନକୁ ମୋର ଭୋକ କରିବଣି। ମୁଁ ଯାଉଛି ତୋ ଲାଗି ନୂଆ ନୂଆ ଜିନିଷ ଆଣିବି, ତୁ ଜମା ପାଟି କରିବୁନି। ମା ତାର ଥଣ୍ଟାରେ ଟିକିଏ ଖୁମ୍ପି ଦେଇ ଗେହ୍ଲା କରି ବସାରୁ ବାହାରି ପଡ଼ିଲା। ବସା ଦୁଆରେ ଟିକିଏ ଅଟକି ଯାଇ ପୁଣି ତାକୁ ଚାହିଁଲା। ମା ଚାଲିଗଲା, ସେ ଆଖି ବୁଝିଲା। ଆଖି ବୁଝି ବୁଝି ଦେଖିଲା ଦୁନିଆ ଉପରେ ଆଲୁଅ ବିଛେଇ ହୋଇ ପଡ଼ିଛି। ଆଲୁଅର ଦୁନିଆ ତାକୁ ବିଜୁଳି ଦେଖାଇବା ପାଇଁ ଇସାରା ଦେଉଛି। ତା ଆଖି ଲାଗି ଲାଗି ଆସୁଥିଲା। ସେ ଦେଖୁଥିଲା ଡେଣାରେ ତାର ତା ମାଠୁ ବି ବେଶୀ ପର ବାହାରି ପଡ଼ିଛି। ସେ ଜହ୍ନଦେହରେ ପକ୍ଷ ଘସି ଘସି ହସି ହସି ଉଡ଼ି ଉଡ଼ି ଯାଉଛି। ତା ଗୋଡ଼ ଆଣିକି ଶକ୍ତ ହୋଇଗଲାଣି, ସେ ଠିଆ ହୋଇପାରୁଛି। ଡେଣାରେ ତାର ପର ସବୁ ଆସ୍ତେ ଆସ୍ତେ ଅଙ୍କୁରି ଆସୁଛି। ଦୁନିଆ କଥା ଭାବି ଭାବି ମନ ତାର ବାୟା ହୋଇପଡ଼ିଲାଣି। ତା ଦୁନିଆର ଖିଆଲରେ ଜହ୍ନ ଆଲୁଅ ପାକଲା ପିଜୁଳି ଖାଲି ଖୁନ୍ଦି ହୋଇଯାଉଛି। ଏଣିକି ସେ ସବୁବେଳେ ଖାଲି ବିଟଳ ହେଉଛି, ମା ସାଙ୍ଗରେ ଲଗାଉଛି। ସେ ବଡ଼ ହେଲାଣି, ଦୁନିଆ ଦେଖିଯିବ। ମା ସେଦିନ ତାର ଅଝଟ ପଣିଆ ଦେଖି ପହିଲ କରି ତାକୁ ଖୋଲ ମୁହଁକୁ ଆଣିଲା। ସରଗର ଚାନ୍ଦକୁ ମୁହଁ ବଢ଼େଇ ଚିହ୍ନେଇ ଦେଲା। ଆଖି ତାର ଝଲସି ଉଠିଲା, ଆହ କି ସୁନ୍ଦର, ସେ କେଡ଼େ ଅନ୍ଧାରିଆ ଜାଗାରେ ପଡ଼ି ରହିଥିଲା। ମା ଡେଣା ସାଙ୍ଗରେ ଡେଣା ମେଲେଇ ଟିକିଏ ଟିକିଏ ଖଣ୍ଡି ଉଡ଼ା ଦେଲା। ସେ ଏ ଡାଳରୁ ସେ ଡାଳକୁ ଗଲା, ପକ୍ଷ ତାର ଘୋଳେଇ ହୋଇପଡ଼ିଲା। ଗଛର ସବା ଉପର ଡାଳକୁ ଗୋଟାଏ ଦମରେ ଉଠିଗଲା। ସେ ଜହ୍ନଆଡ଼େ ଚାହିଁକି ସେଠି ବସି ରହିଲା। ଡେଣାରୁ ତାର ପରାସ ଆପେ ଆପେ କମି ଆସୁଥିଲା। ଜହ୍ନଦେହରୁ ଝିପଝିପ ହୋଇ ଆଲୁଅ ବିଞ୍ଚି ହୋଇ ପଡ଼ୁଛି। ସେ ଭାବିଲା ଥଣ୍ଟ ମେଲା କରି ସେଥିରୁ ମେଞ୍ଚାଏ ପିଇଯିବ। ମା ଆସି ଏତିକ ବେଳକୁ ତା ପାଖରେ ପହଞ୍ଚିଗଲା, ତାକୁ ବୁଝେଇ ସୁଝେଇ ଖୋଲ ଭିତରକୁ ନେଇଗଲା। ଥରେ ଦିନବେଳେ ମା ତାର ଟିକିଏ ଘୁମେଇ ପଡ଼ିଥିଲା। ସେ ଆସ୍ତେ ଆସ୍ତେ ଖୋଲ ପାର ହୋଇ ଚାଲି ଆସିଲା। ଇସ୍, ବାହାରେ କେତେ ଆଲୁଅ! ସେ ଦିନଠୁ ଆଜିର ଜହ୍ନଟା ଖୁବ୍ ବଡ଼ ହୋଇ ଦାଉ ଦାଉ ହୋଇ ଜଳୁଛି। ସେ ଚାହିଁଲା, ଆଖି ତାର ପୋଡ଼ି ଉଠିଲା। ବାପରେ ବାପ, କେତେ ଆଲୁଅ! ଉପର ଡାଳରୁ ବଣି ଛୁଆ ଦୁଇଟା ବାହାରି ଆସି ଏ ଡାଳରୁ ସେ ଡାଳକୁ କୁଦି କୁଦି ଯାଉଥାନ୍ତି। ମା ସାଙ୍ଗରେ ତାଳ ପକାଇ ଗୀତ ବୋଲୁଥାନ୍ତି। ୟା ମନଟା ଭାରି ଖରାପ ହୋଇଗଲା। ତା ମାଆଟା ବଣି ମା ଭଳି ସେତେ ଭଲ ନୁହଁ, ତାକୁ ତ କାହିଁ ଏମିତିକା ବଡ଼ ଜହ୍ନ ତଳେ ଗୀତ ବୋଲେଇ ଶିଖେଇନି। ସେ ଗୀତ ବୋଲି ବଣି ଛୁଆ ପାଖକୁ ଗଲା। ବଣି ଛୁଆ ଦୁଇଟା ଡରିଗଲେ, ସେମାନେ ପାଟି କରି ଉଠିଲେ। ତାଙ୍କ ମା ଆସି ଏହାକୁ ଖୁମ୍ପି ପକାଇଲା। ଏହା ପାଟି ଶୁଣି କୁଆଡ଼େ କା କା ଡାକ ଛାଡ଼ି ଛୁଟି ଆସିଲା। ପେଚା ମାଆର ନିଦ ଭାଙ୍ଗିଗଲା। ସେ ବାହାରକୁ ଆସି ଆପଣା ଖୋଲ ଭିତରକୁ ଆକୁ ଟାଣି ନେଇଗଲା। ମା ଉପରେ ପେଚା ଛୁଆଟା ବେଜାଏ ରାଗିଲା। ତା ମା ସବୁ ଭଣ୍ଡରୁ କରିଦେଲା। ରାଗରେ ସେ ମାଆକୁ ଦି ଚାରି କାମୁଡ଼ା ବି ଦେଲା। ଖୋଲ ପାର ହୋଇ ପଳେଇବାକୁ ବସିଲା। ତାକୁ କାହିଁକି ଏମିତିକା ବଡ଼ ଜହ୍ନ ଦେଖେଇଦେନି ବୋଲି ମାଆକୁ ପଚାରି ବସିଲା। ମା ତାକୁ ବୋଧ ଦେଇ ବୁଝାଉ ବୁଝାଉ କାନ୍ଦି କାନ୍ଦି କହିଲା, ତୁନି ହୋରେ ପୁଅ, ପାଟି କିଳି ଦେ, ସେ ଜହ୍ନ ନୁହେଁରେ ବାପା, ସେ ହେଉଛି ସୂର୍ଯ୍ୟ। ଆମ ଦୁନିଆରେ ସୂର୍ଯ୍ୟ ନାହିଁ, ଆମେ ଅନ୍ଧାରର ଜୀବ, ଜହ୍ନ ବି ସବୁଦିନ ଆସିବନି। ଆମ ଭାଗରେ ଅନ୍ଧାର ପଡ଼ିଛି, ଆମେ ଅନ୍ଧାରରେ ରହିବା, ନହେଲେ ଆମେ ମରିଯିବାରେ ବାପା। ସେ ମା କଥାରେ ରାଗିଗଲା, କାହିଁକି ସେ ସୂର୍ଯ୍ୟର ଦୁନିଆକୁ ଯିବନି, କାହିଁକି ସେ ଆଲୋକର ରାଜ୍ୟରେ ନ ବୁଲିବ, କିଏ ସେ ଏମିତି ତାକୁ ହଇରାଣ କରିବାକୁ ନିୟମ କରିଛି। ସେ ତମତମ ହୋଇ ଆଗେଇ ଯାଉଥିଲା। ମା ତାକୁ ପେଟ ତଳକୁ ଟାଣି ଆଣିଲା। ମା ପେଟରୁ କେତେଟା ପର ସେ ରାଗରେ ଥଣ୍ଟ ମାରି ଉପାଡ଼ି ପକାଇଲା। ମା ତାର ଖାଲି କାନ୍ଦିଲା, ମା କାନ୍ଦୁଛି, ସେ ଫେରିଆସିଲା। ବସା ସେ ପାଖରେ କୁଆଗୁଡ଼ାକ ପାଟି କରି କମ୍ପଉଛନ୍ତି, କାହିଁକି ସେ ପୋଡ଼ାମୁହିଁ ସୂର୍ଯ୍ୟ କଥା କହି ପୁଅର ମୁଣ୍ଡକୁ ବିଗାଡ଼ି ଦେଲା ବୋଲି ପେଚା ମା ହାଇପି ସାଇପି ହେଉଥିଲା।
ଆମେ ଅନ୍ଧାରର ବାସିନ୍ଦା, ଆମେ ଅଶୁଭ ସମ୍ପ୍ରଦାୟ, ଆମେ ଦୁନିଆର ଅଭିଶାପ। ଆମେ ଆଲୁଅ ଖୋଜିଲେ ମରିବା, ଆଲୁଅର ରାଜୁତିରେ ଆମକୁ ଶିକାର କରିବା ପାଇଁ ଆଲୁଅ ପୁଅମାନେ ଟାକି ବସିଛନ୍ତି। ମା ତାର କହୁ କହୁ ଖାଲି କାନ୍ଦିଲା। ମାଆକୁ ବୋଧ ଦେଉ ଦେଉ ସେ କହିଲା, ମା ତୁ ଟିକେ ଥୟ ଧର, ମୁଁ ବଡ଼ ହୁଏ, ଆଲୁଅ ରାଜ୍ୟକୁ ମୁଁ ତୋତେ ଅଳ୍ପ ନେଇଯିବି, ମୁଁ ସେ ଶତ୍ରୁକୁ ନିପାତ କରିଦେବି। ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ଅଚ୍ୟୁତାନନ୍ଦ ପତିଙ୍କର ଗଳ୍ପ ଅଶୁଭ ପୁତ୍ରର କାହାଣୀର ପ୍ରଥମ ଭାଗ। ଏହାର ଦ୍ୱିତୀୟ ଭାଗ ଶୁଣିପାରିବେ ପରବର୍ତ୍ତୀ ଭିଡ଼ିଓରେ। ଗଳ୍ପଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।